ନା ବଳ ନାହିଁ ନଡ଼ିଆ ପିଟା ହେବନି। ପାଣିଟା ଚାରିଆଡ଼େ ହେଇଯିବ ତ କଲା ସେ ଧୀରେ ତାକୁ ଠୁକଉଛି। ଆମର ସକାଳୁ ଉଠୁନି ଆମର ସବୁ ଆମେ ଛୁଆ ସବୁ ବାଡ଼ି ଛୁଆ ବାଡ଼ି ଆମର ଗାଁ ସାରା ଛୁଆ ବାଡ଼ି এটা কোন কি ছুয়া বাড়ি ଆମର ପିଲା କିଏ ବାଡ଼େ ଆମର ହେଇ ଯା ତ ଛୁଆ ନାହିଁ ତା ଛୁଆଗୁଡ଼ା ଛୁଆ ଆଣିକି ବାଡ଼େ ଆମର କ'ଣ ଖାଲି କ୍ଷୀରି ମିଶା କିଛି ଯାହା ଖାଲି ପିଠା ଆଣି ପିଠା ବାଡ଼େ ଆମର ତରକାରୀ ଘରେ ହେଇସାରିଛି ନା ଆମର ପୂଜା ଆମର ନା ସକାଳୁ ତୋର ଛୁଆ ନାହିଁ ଏଇଟା ଛାଡ଼ିକି ତା ଛୁଆ ଚାଲିଛି ଏମିତି ବାଡ଼େ ତା ଛୁଆ ବାଡ଼େ ଆମର ସେ ପିଲା ବାଡ଼ନ୍ତି ଆମର ରାନ୍ଧି ସାଇନେ ବାଡ଼ି ରାନ୍ଧି କ୍ଷୀରି ପିଠା ଯିଏ କରିବା କଥା କରି ସାଇନେ ସବୁ ଏକାଥରେ ଫଳମୂଳ ଯାହା ଆଣିଥିବୁ ଆମର ସବୁ ଭାରେ ଆଗରୁ ଆମର ସବୁ ଭାରେ ଯାହାର ଭାର ଅଛି ଭାର ଆଣିଲେ ଯାହାର ଭାର ନାହିଁ ଦାମ ଆମର ଭାରେ ଗଛ ତ କଷି ନଡ଼ିଆ ହେଇଥିଲା ନା କ'ଣ? ଏ ନଡ଼ିଆ ଗଛ ତମକୁ ଯେଉଁ ଦିଆହେଇଛି ସେଇଟା ପାକଲା ନଡ଼ିଆଟା ଆଉ କ'ଣ ଲ ଦିଟା ନଡ଼ିଆ ମିଶେଇ ଆମର କହିକି ଗୋଟେ ନଡ଼ିଆ ଆଣିଥିଲେ କିଏ କୁହ କାଲି ଆମେ କହିକି ଦେଇଛ ଆମର ଗୋଟେ ଥାଉ ତମେ ଗୋଟେ ନେଇଯାଅ ବୋଲି ଆମର ହାଟରୁ ନଡ଼ିଆ ଆଣିଛି ଦିଟା ତାଙ୍କର ଦିଟା এটা ধুড়ি দেবো না আমরা ডান্ডা ধুড়ি বড় করে গাড়াচ্ছি বালি बाबा ବୋଉ କହିଥିଲା ଭୋର ଉଠେ ନାଇଁ ଉଠେ
ଆଉ କ'ଣ କରିବି ଏଇ ଦେବା ବାଡ଼ିଆଡ଼େ ବାଡ଼ିଆଡ଼େ ଦେବନି ମୋ ଝିଅ କହିଲା ଅସୁର ବଡ଼ା କ'ଣ ଅସୁର କ'ଣ ଆସି ଖାଇଏ ଠାକୁରଙ୍କ ନା ଠାକୁର କ'ଣ ଅସୁର କ'ଣ ଦେଖିଥାନ୍ତା ବାବା କିଲୋ ଚୋକର ପଡ଼ିଛି ହଁ ଡାକିଥିଲେ ଦେଖିଥାନ୍ତି ଯାଇଥାନ୍ତି ରହିଲି ମିଠାଟା ଖାଲି ଜାତୀୟ କ'ଣ ଖାଲି ଉଜୁନିଆ ଜିନିଷକୁ ସେଇଆକୁ ପକେଇ ଦେଉଛନ୍ତି ପକେଇ ଦେଇକରି ସୁବିଧା ଭିଡ଼ିଓ କରିବି କ'ଣ ଏ ଗୋଟେ ଦିଟା ଫୁଲ ଫୁଟିଲା ନାହିଁ ତାର ଗଛ ଗୁଡ଼ା କାହିଁ ହେଲାନି ଆମର ହେଲେ ସବୁ ବଡ଼ ବଡ଼ ଶୁଣକର ଝାଙ୍କରା ଝାଙ୍କରା ସବୁ ଏମିତି ଆକାର ରହିଛି ଏଟା ଏମିତି କାହିଁ